ଜୟଗୁରୁ। ପରମ ପ୍ରେମୟସୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଶ୍ନ ଥିଲା, ନାମ ଧ୍ୟାନ ସମୟରେ ଯଦି ଚଞ୍ଚଳ ମନ ପଛରେ ଧାଇଁବାକୁ ହୁଏ ତାହେଲେ ଚଞ୍ଚଳତା ଆହୁରି ବଢ଼ିଯିବ, ମନ ସ୍ଥିର ହେବ ନାହିଁ। ଶ୍ରୀ ଠାକୁର କହିଲେ, ତୁମେ ତ ମନ ପଛରେ ଧାଉନାହଁ, ଧାଇଁବ ଇଷ୍ଟଙ୍କ ପଛରେ। ତୁମର ଭଲ ମନ୍ଦ ଯାହା ଅଛି ସବୁ ତାଙ୍କରି ହତିଆର କରି ତାଙ୍କରି ପଛେ ପଛେ ଛୁଟିବ। ଇଷ୍ଟଙ୍କୁ କେନ୍ଦ୍ର କରି ତୁମର ଭଲମନ୍ଦ ଯାବତୀୟ ଯାହା କିଛି ନବୀନ ଭାବରେ ବିନାୟିତ କରିତୋଳିବାକୁ ହେବ। ଏହା ଯଦି ନ କର ତେବେ ତୁମର ଅଖଣ୍ଡ ବ୍ୟକ୍ତିତ୍ୱ ଗଢ଼ି ଉଠିବ ନାହିଁ। ତୁମର ତଥାକଥିତ ଫଲଗୁଣକୁ ଯଦି ଇଷ୍ଟ କାର୍ଯ୍ୟରେ ଲଗାଇପାର ତେବେ ତୁମର ତଥାକଥିତ ମନ୍ଦଗୁଣକୁ କାହିଁକି ଲଗାଇ ନପାରିବ। ସବୁ ପ୍ରବୃତ୍ତିକୁ ତାଙ୍କ କାମରେ ଲଗାଯାଇପାରେ ଏବଂ ଏହି ଲଗାଇବା ହିଁ ଧର୍ମ। ଜୀବନ କ୍ଷେତ୍ରରେ ସବୁ ପ୍ରବୃତ୍ତିର ଆବଶ୍ୟକତା ଅଛି ଯଦି ତାହା ଧର୍ମାନୁଗ ଓ ଇଷ୍ଟାନୁଗ ହୁଏ। ତୁମେ ଯେଉଁଟାକୁ କାଟିଛାଟି ବାଦ ଦେବ ତାର ସେବା ଓ ସୁଫଳରୁ ତଦନୁପାତିକ ତୁମେ ବଞ୍ଚିତ ହେବ। ଧର ତୁମେ କ୍ରୋଧୀ, ଏହି କ୍ରୋଧକୁ ବିସର୍ଜନ ଦେବାକୁ ଯାଇ ଯଦି ତୁମେ ରାଇଟିୟସ୍ ଇଣ୍ଡିଗ୍ନେସନ୍ ଅର୍ଥାତ୍ ପରାକ୍ରମକୁ ବିଦାୟ ଦିଅ ତାହେଲେ ତୁମ ଜୀବନ ଦୁର୍ବିସହ ହୋଇଉଠିବ ଏବଂ ଦିନକୁ ଦିନ ଅସତ୍କୁ ପ୍ରଶ୍ରୟ ଦେବାକୁ ବାଧ୍ୟ ହେବ। ପୁଣି ତୁମର ଗୋଟାଏ ବି ପ୍ରବୃତ୍ତି ଯଦି ଇଷ୍ଟାର୍ଥ ସନ୍ନ୍ୟସ୍ତ ନ ହୋଇଥାଏ, ଅସଂଲଗ୍ନ ରହିଯାଏ, ତେବେ ତାରି ପ୍ରରୋଚନାରେ ତୁମେ କେତେବେଳେ ଯେ କ'ଣ କରିପକାଇବ ତାର କିଛି ଠିକ୍ ନାହିଁ। ଏ ପ୍ରକାର ବିଚ୍ଛିନ୍ନ ଜୀବନ କଦାପି ନିର୍ଭରଯୋଗ୍ୟ ନୁହେଁ। ଚଞ୍ଚଳତା ହେଲା ମନର ଧର୍ମ। ଚଞ୍ଚଳତା ଲକ୍ଷେ ଗୁଣ ବଢ଼ୁ, ସେଥିରେ କିଛି କ୍ଷତି ନାହିଁ ଯଦି ତାହା ଇଷ୍ଟାର୍ଥେ ହୁଏ। ବିଭିନ୍ନ ପ୍ରକାର ଚଞ୍ଚଳତା ଯେତେବେଳେ ଇଷ୍ଟାର୍ଥ ହୋଇଆସେ ସେତେବେଳେ ଆସେ ସ୍ଥୈର୍ଯ୍ୟ, ଆସେ ସାମ୍ୟଭାବ ଅର୍ଥାତ୍ ବାଲାନ୍ସ। ସେତେବେଳେ ଲକ୍ଷ୍ୟ, କର୍ମ ଓ ଦାୟିତ୍ୱ ଭିତରେ ଥାଇ ମଧ୍ୟ ଆମେ ଦିଗ୍ଭ୍ରାନ୍ତ ହେଉନା। ସବୁଗୁଡ଼ିକୁ ସୁସାମଞ୍ଜସ୍ୟ ଅନ୍ୱିତ କରି ତୋଳିବା ପାଇଁ ଅସୀମ ଶକ୍ତି ସଞ୍ଚାର ହୁଏ ଏବଂ ଏହା ଖୁବ୍ ଠିକ୍ କଥା, ମଣିଷ ଯେତେ ଇଷ୍ଟମୟ ହୋଇଉଠେ ସେତେ ତାର ଦେହ ମନର ଅବାନ୍ତର ବିକ୍ଷେପ ଓ ବିଶୃଙ୍ଖଳା ସ୍ତିମିତ ହୋଇଆସୁଥାଏ। ଉତ୍ତାଳ କର୍ମଚାଞ୍ଚଲ୍ୟ ଭିତରେ ମଧ୍ୟ ସେ ଗଭୀର ପ୍ରଶାନ୍ତି ଅନୁଭବ କରେ। ତଥାକଥିତ ଭଲମନ୍ଦ ଦ୍ୱାରା ସେ ଖୁବ୍ ଗୋଟାଏ ଆବିଷ୍ଟ ହୁଏ ନାହିଁ। ସାକ୍ଷୀ ସ୍ୱରୂପ ସବୁ ଦେଖାଯାଏ ଏବଂ ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନ, ବିନିଯୋଗ, ପ୍ରତ୍ୟାହାର, ଉପେକ୍ଷା ବା ତିତିକ୍ଷା ଯେଉଁଠି ଯେପରି ପ୍ରୟୋଜନ ତାହା ହିଁ କରିଚାଲେ। ଜୀବନ ପାଇଁ ସେତେବେଳେ ସେ ଆଉ ବିବ୍ରତ ବୋଧ କରେ ନା। ତେଣୁ କୁହାଯାଏ, ଯୋଗଃ କର୍ମସୁ କୌଶଳମ୍। ଏହିପରି ଯୁକ୍ତ ଯିଏ ତା ଜୀବନରେ ବୈଚିତ୍ରର ଅଭାବ ନଥାଏ କିନ୍ତୁ ତା ବୋଲି ତାର ଚଳନର ମଧ୍ୟ ବ୍ୟତିକ୍ରମ ନଥାଏ। କାରଣ ଏକ ପାଇଁ ସେ ଅନେକ ଚାହେଁ, ସର୍ବାବସ୍ଥାରେ ସେ ଏକର ଅର୍ଥାତ୍ ଇଷ୍ଟର ପରିପୂରଣ ଓ ପରିଚର୍ଯ୍ୟା ହିଁ ତାର ଲକ୍ଷ୍ୟ। ତେଣୁ ସବୁ ବୈଚିତ୍ର ସୂତ୍ରେ ମଣିଗଣାଇବ ମାଳାକାରରେ ଗ୍ରଥିତ ହୋଇଉଠେ, ବିଶୃଙ୍ଖଳା ଶୃଙ୍ଖଳାରେ ପର୍ଯ୍ୟବେସିତ ହୁଏ। ଶ୍ରୀ ଠାକୁର ତାସୁ ଏକ ଜାତୀୟ ବୈଠକଖାନାରେ ତକ୍ତପଶୁ ଉପରେ ବସି ଉତ୍ତରାସ୍ୟ ହୋଇ କଥା କହୁଛନ୍ତି। ଦେହରେ କନ୍ଥା ଘୋଡ଼ି ହୋଇଛନ୍ତି, ଗୋଟିଏ ଆଣ୍ଠୁ ତଳେ କୋଳତକିଆ ଆଉ ଗୋଟିଏ ଆଣ୍ଠୁ ଆସନ ପକାଇ ବସିଲା ପରି ହୋଇଛି। କଥା ଯେତେବେଳେ ଖୁବ୍ ଜମାଟା ବାନ୍ଧି ଉଠିଛି ସେତେବେଳେ ମଝିରେ ମଝିରେ ଝୁଙ୍କି ପଡ଼ି କହୁଛନ୍ତି, ମୁଖମଣ୍ଡଳ ହସ ହସ ଓ ଆନନ୍ଦମୟ, ଚକ୍ଷୁର ଚୁମ୍ବକ ଚାହାଣି ସମସ୍ତଙ୍କର ମନପ୍ରାଣକୁ ହରଣ କରି ନେଉଛି। ସେ ଚକ୍ଷୁରେ ଅଛି କରୁଣା, ଅଛି ମମତା, ଅଛି ଆଶ୍ୱାସ, ଅଛି ଭରସା, ଅଛି ଉଦ୍ଦୀପନା, ଅଛି ହୃଦୟ କିଣି ନେବାର ଆତ୍ମୀୟତା, ଅଛି ସୁଖରେ, ଦୁଃଖରେ, ବିପଦରେ, ଆପଦରେ, ସର୍ବାବସ୍ଥାରେ ଏକାନ୍ତ ନିର୍ଭରଯୋଗ୍ୟ ପରମ ସ୍ନେହାଶ୍ରୟ। ତକ୍ତପୋଷ ଚାରିପାଖରେ ଭିତରେ ଓ ବାହାରେ ଭାଇ ଓ ମା ମାନେ ଘେରିଛନ୍ତି ଓ ଅପଲକ ନୟନରେ ଭକ୍ତି ଆପ୍ଲୁତ ଚିତ୍ତରେ ତାଙ୍କର ସେହି ନୟନ ଲୋଭା ମନୋହର ରୂପ ଦେଖୁଛନ୍ତି ଏବଂ ମନ୍ତ୍ରମୁଗ୍ଧ ହୋଇ
ତାଙ୍କର ଆଲୋଚନା ଶୁଣୁଛନ୍ତି। ଶ୍ରୋତାର ଚିତ୍ତ ଆନନ୍ଦରେ ଓ ବେଦନାରେ ବିଗଳିତ ହୋଇଯାଉଛି। ତାଙ୍କୁ ପାଇ ଆନନ୍ଦ ଏବଂ ତାଙ୍କୁ ପାଇ ମଧ୍ୟ ତାଙ୍କର ମନଲାଖି ହୋଇ ନପାରିବାରେ ବେଦନା। ମିଳନ ଓ ବିରହ, ଆନନ୍ଦ ଓ ବେଦନା ଯେପରି ଲାଗି ରହିଛି ମଣିଷ ଜୀବନରେ, ଉପସ୍ଥିତ ସମସ୍ତଙ୍କର ଉଚ୍ଛ୍ୱାସହୀନ ସ୍ୱଳ୍ପ ତରଙ୍ଗ ଚେତନାର ସର୍ବାଙ୍ଗ ବ୍ୟାପି ଯାଇଛି ଏକ ଗଭୀର ପ୍ରଶାନ୍ତି ଏବଂ ଘନ ପିନଦ୍ଧ ଅନୁଭବଯୋଗ୍ୟ ବାସ୍ତବ ସାର୍ଥକତା ବୋଧ। ମନ ସେମାନଙ୍କର ଧ୍ୟାନମଗ୍ନ, ବହିର୍ଜଗତର କୌଣସି ବିକ୍ଷେପ ବା ଉପଦ୍ରବ ତେଣୁ ସେମାନଙ୍କୁ ଭଲ ନ ଲାଗିବା ସ୍ୱାଭାବିକ। ଏହି ସମୟରେ ଜଣେ ମା ଅଣନିଶ୍ୱାସୀ ହୋଇ ଦୌଡ଼ି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କଲେ ଯେ ସେ ତାର ପିଲାଟା ଖୁବ୍ ଅସୁସ୍ଥ। ଡାକ୍ତର କହିଛି ତତ୍କ୍ଷଣାତ 40 ଟଙ୍କାର ଔଷଧ ଦରକାର। ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ ଉପସ୍ଥିତ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ବିଶିଷ୍ଟ 2 ଜଣଙ୍କୁ ଲକ୍ଷ୍ୟ କରି କହିଲେ, ଯା ତ 20 ଟଙ୍କା ଲେଖାଏଁ ନେଇ ଆସ ତ ସଙ୍ଗେ ସଙ୍ଗେ, ଶୀଘ୍ର ଶୀଘ୍ର ଆଣିବୁ, ଡେରି କରିବୁ ନାହିଁ, କିନ୍ତୁ ତା ବୋଲି ଧାର କରିବୁ ନାହିଁ କି ଠକାଠକି କରି ଆଣିବୁ ନାହିଁ, ମଣିଷକୁ ଖୁସି କରି ନେଇ ଆସିବୁ। ଯେଉଁମାନଙ୍କୁ ଟଙ୍କା ଆଣିବାକୁ କହିଲେ ସେମାନେ ଯେପରି ଶ୍ରୀ ଶ୍ରୀ ଠାକୁରଙ୍କର ସଙ୍ଗସୁଖ ତ୍ୟାଗ କରି ଏବଂ ନିଜ ନିଜର ଭାବମୁଗ୍ଧ ଆମେଷ୍ଟାକୁ ନଷ୍ଟ କରି ତତ୍କ୍ଷଣାତ୍ ଯିବା ପାଇଁ ଟିକିଏ ଅସ୍ୱସ୍ତି ବୋଧ କରୁଥିଲେ, ଶ୍ରୀ ଶ୍ରୀ ଠାକୁର ତାହା ଲକ୍ଷ୍ୟ କରି କହିଲେ, ମୋ ପାଖରେ ବସି ଲକ୍ଷ୍ୟ ଧର୍ମ କଥା ଶୁଣେ ନା କାହିଁକି, ସେଥିରେ କିଛି ବି ହେବ ନାହିଁ, ଯଦି ମୁଁ ଯାହା କହୁଛି ତାହା ନ କର, ନ କହୁଣୁ ଯଦି କର ତାହା ତ ସବୁଠାରୁ ଭଲ, ନା ବୋଲି ତେ କାଜ ବୁଝିଆ କରିବେ ସେଇ ଯେ ସେବକ, ସେଇ ସେ ସେବକ ନାମ ସେବକ ହୈୟା କହିଲେ ନା କରେ ତାହାର କରମ ବାମ। ମୋତେ ଯଦି ଭଲ ପାଅ ତେବେ ମୋର ଦାୟିତ୍ୱ ସବୁ ତୁମେ ମୁଣ୍ଡାଅ, ଏବଂ ମୋର ଦାୟିତ୍ୱ ବୋଲି ନୁହଁ, ଏହା ତୁମର ପ୍ରତ୍ୟେକଙ୍କର ଦାୟିତ୍ୱ। ମନେ ରଖ, ତୁମେ ତୁମ ପାରିପାର୍ଶ୍ୱିକର କାହାର ବି ଅବନତି ହେବାକୁ ପ୍ରଶ୍ରୟ ଦେବ ନାହିଁ। ପରିବେଶକୁ ସୁସ୍ଥ ସମର୍ଥ ବର୍ଦ୍ଧନମୁଖର କରି ରଖିବା ମାନେ ହିଁ ନିଜର ସ୍ୱାର୍ଥକୁ ଅକ୍ଷୁର୍ଣ୍ଣ ରଖିବା। ତୁମର ଭଲରେ ରହିବା କେବଳ ଏକୁଟିଆ ତୁମ ହାତରେ ନାହିଁ, ଏହାର ଅନେକାଂଶ ରହିଛି ପରିବେଶ ହାତରେ ମଧ୍ୟ। ତେଣୁ ପରିବେଶକୁ ସବୁ ଦିଗରୁ ଭଲ ଓ ଉନ୍ନତ କରି ତୋଳିବା ତୁମର ଆତ୍ମସଂରକ୍ଷଣମୂଳକ ନିତ୍ୟକର୍ମର ଅଙ୍ଗୀଭୂତ। ଏହା ଯଦି ନ କର ତେବେ ଧର୍ମ ହେବ ନାହିଁ, ଅର୍ଥାତ୍ ବଞ୍ଚିବା ଓ ବଢ଼ିବା ପଥରେ ଚାଲିବା ହେବ ନାହିଁ, ବିନ୍ୟାସ ବିଭୂତି ଲାଭ କରାଯିବ ନାହିଁ। ତେବେ ଏସବୁ କରିବାକୁ ହେଲେ ସୁକେନ୍ଦ୍ରିକ ଓ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ମୁଖର ହୋଇ କରିବାକୁ ହେବ, ଏବଂ ତାହା ହିଁ ହେଉଛି ଧର୍ମ। ନଚେତ୍ ଇଷ୍ଟ ସଙ୍ଗେ ସଙ୍ଗତି ନ ରଖି ଖୁବ୍ ସେବା କରି ବୁଲୁଛ, ତାହା କିନ୍ତୁ ପ୍ରବୃତ୍ତିର ସେବା, ପୁଣି ପର ପାଇଁ ଖୁବ୍ କରୁଛ, ନିଜ ପ୍ରତି ମୋଟେ ଖିଆଲ ନାହିଁ, ନିଜକୁ ବିପନ୍ନ ଓ ବିଧ୍ୱସ୍ତ କରି ତୋଳୁଛ, ତାର ମଧ୍ୟ କୌଣସି ମାନେ ହୁଏ ନାହିଁ। ଆମେ ନିଜକୁ ମଧ୍ୟ ସୁସ୍ଥ ସକ୍ରିୟ ଚଳତଶୀଳ ରଖିବାକୁ ହେବ, ଆମେ ନିଜେ ଯଦି ଠିକ୍ ନ ରହୁ ତେବେ ଇଷ୍ଟାର୍ଥୀ ସେବା କରିବା କିପରି। ମନେ ରଖିବାକୁ ହେବ ଆମର ଏହି ଜୀବନ ମଧ୍ୟ ଇଷ୍ଟଙ୍କର, ତେଣୁ ଏହାକୁ ଅବିହିତ ଭାବରେ ନିପୀଡ଼ିତ କରିବାର ଅଧିକାର ଆମର ନାହିଁ। କଥାଗୁଡ଼ିକ ଶ୍ରୀ ଶ୍ରୀ ଠାକୁର ଖୁବ୍ ଆବେଗର ସଙ୍ଗେ କହିଲେ। ଭାଇ ଦୁଇଟି ଲଜ୍ଜିତ ହୋଇ ଭିକ୍ଷା କରିବାକୁ ବାହାରିଗଲେ। ଶ୍ରୀ ଶ୍ରୀ ଠାକୁର ପୁନରାୟ ଉକ୍ତ ମାଆଟିକୁ ପଚାରିଲେ, ତ ଛୁଆର କ'ଣ ହୋଇଛି, କିଏ ଦେଖୁଛି? ଉକ୍ତ ମା, ଜ୍ୱର, ଛାତିରେ ପିଠିରେ ଯନ୍ତ୍ରଣା, ହୁଏତ ନିମୋନିଆ ହୋଇପାରେ। ପ୍ୟାରି ଭାଇ ଦେଖୁଛନ୍ତି, ମୋତେ କିଛି କହିନାହାନ୍ତି, କେବଳ ଶୀଘ୍ର ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର, ଏଇ ଥଣ୍ଡାରେ ଯଦି ନିମୋନିଆ ହୋଇଥାଏ ଖୁବ୍ ସାବଧାନ, କୌଣସି ପ୍ରକାର ଥଣ୍ଡା ଯେପରି ନ ଲାଗେ, ଆଉ ବେଶୀ ହଲଚଲ ହେବାକୁ ଦେବୁ ନାହିଁ, ଘର ଭିତରେ ବେଡ୍ ପ୍ୟାନ୍ରେ ପାଇଖାନା କରିବ, ଅନ୍ୟ ଛୁଆପିଲା ରୋଗୀ ପାଖକୁ ଯିବାକୁ ଛାଡ଼ିବୁ ନାହିଁ, ଆଉ ତୁ ନିଜେ ଯଦି ସେବା ଶୁଶ୍ରୂଷା କରୁଥାଉ ତେବେ ଅନ୍ୟ ସୁସ୍ଥ ଲୋକଙ୍କୁ ତୁ ରାନ୍ଧିବାଡ଼ି ନ ପରଶିବା ଭଲ, ଏବଂ ଥଣ୍ଡାକୁ ପ୍ରତିରୋଧ କରିବାକୁ ଯାଇ ଘର ଭିତରେ ବାୟୁ ଚଳାଚଳ ବ୍ୟବସ୍ଥାର ଯେପରି ଅସୁବିଧା ନ ହୁଏ। ଉକ୍ତ ମା, ଆଚ୍ଛା। ଶ୍ରୀ ଶ୍ରୀ ଠାକୁର, ତାହେଲେ ତୁ ବର୍ତ୍ତମାନ ଯା, ସେମାନେ ଆସିଲେ ମୁଁ ପଠାଇଦେବି। ମାଆଟି ଆଶ୍ୱସ୍ତ ହୋଇ ବିଦାୟ ନେଲେ, ପୁଣି
आरंभ आलोचना आरंभ होला से विषय में आम परवर्ती अध्याय जानवा। जय गुरु।